ରଙ୍ଗର ପର୍ବ ହୋଲି ଉତ୍ସବ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ ଏବଂ ମୁଁ ଆଶା କରିବି ଏହି ମହାନ ପର୍ବରେ ଆମେ ସମସ୍ତେ ଆମ ପ୍ରତ୍ୟେକ ଜୀବନ ଏମିତି ରଙ୍ଗାୟିତ ହେଉ ପୁଣି ଆସନ୍ତା ବର୍ଷ ଆମର ଭଲକରି ପୁଣି ଗୋଟିଏ ବର୍ଷ ଘଟୁ ଏବଂ ପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣା ଆମ ସମସ୍ତଙ୍କ ଉପରେ ରହୁ ମାନବ ଜାତି ଉପରେ ରହୁ ଏବଂ ସମସ୍ତଙ୍କର ମଙ୍ଗଳ କାମନା କରୁଛି ଏହି ଅବକାଶରେ।